ସାଙ୍ଗମାନେ ଟ୍ରେନ ଚା ଏତେ ବେକାର ଲାଗିବ ବୋଲି ମୁଁ କେବେ ଭାବି ନଥିଲି। ତ ରାଧାର ସାଙ୍ଗମାନେ ଆଉ ତ ନୂଆ ମିନି ବ୍ଲଗକୁ ଆପଣ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖିପାରୁଛୁ ଟ୍ରେନ ଆମର ଧୀରେ ଧୀରେ ଚାଲିଛି, ମାନେ ରହିବାକୁ ଯାଉଛି। ତ ସାଙ୍ଗମାନେ ସକାଳୁ ସକାଳୁ ଉଠିକି ଟ୍ରେନର ସଫର ଗୋଟେ ନବା ଅଲଗା। ତ ମାନେ ସନରାଇଜ ଏବେ ହେଲା, ତ ଏବେ ଦେଖିପାରୁଥିବେ ଧୀରେ ଧୀରେ ଆମର ଟ୍ରେନ ଚାଲୁଛି। ତ ତାପରେ ଏବେ ମୁଁ ଘିନି ଆସିଥିଲି ବ୍ରଶ ଘିନି ଆସି ମୋର ବ୍ରଶ କରିବାରେ ଲାଗି ପଡିଲି। କାହିଁକି ନା ମାନେ ସାଙ୍ଗମାନେ ସତ କହିବାକୁ ଗଲେ ଦେଖ, ମାନେ କୁହୁଡି ଏତେ ପର୍ଯ୍ୟନ୍ତ ଛାଡି ନାହିଁ। ତ ଆମ ସେପଟରେ ବାଲେଶ୍ୱରରେ କୁହୁଡି ଛାଡିକି ଖରା ଆସିବଣି, ମାନେ ଇଏ ହବନି, ଏଠି ହାଲକା ହାଲକା ମାନେ ରହିଛି। ତ ସାଙ୍ଗମାନେ ପୁରା ମାନେ କ୍ଲିନ ଏତେ ବାଥରୁମ ନାହିଁ, ତଥାପି ଚଳିବ। ତ ସପନ ନେଇକି ଆମେ ଯାଉଛେ, ମାନେ ସୁନ୍ଦର ପରିବେଶ ସହିତ ମୁଁ ସମ୍ପୂର୍ଣ୍ଣ ରଖିକି ମୁଁ ଯାଉଛି। ସାଙ୍ଗମାନେ ବ୍ରଶ କରିସାରିଲା ପରେ ସୁନ୍ଦର ବ୍ରିଜ ଉପରେ ମାନେ ଝରଣା ମାନେ ନଦୀଟାକୁ ଦେଖି ଦେଖି ମୁଁ ଚାଲିଗଲି। ତ ସାଙ୍ଗମାନେ ଘରୁ ଆଣିଥିଲି, ତ ମା ଦେଇଥିଲେ ଆରିସା ପିଠା। ତ ଆରିସା ପିଠା ଯାହା ତ ଆଣିଥିଲି ବୋଲି ମୁଁ ସକାଳର ମୋର ବ୍ରେକଫାଷ୍ଟ ସେଇଟା ହେଇଗଲା। ତାପରେ ମୁଁ ଭାବିଥିଲି ଟ୍ରେନରେ ସାଙ୍ଗମାନେ ଗୋଟେ ଚାହା ଟିକେ ଟ୍ରାଏ କରିବି। ସାଙ୍ଗମାନେ ଦେଖୁଛନ୍ତି ଆପଣ ହଉଛି ଚାହା, ମାନେ ମୁଁ ଏବେ ଟେଷ୍ଟ କରୁଛି, ଆପଣ ତା ଟେଷ୍ଟ କଥା କହିବି। ତ ସାଙ୍ଗମାନେ ଟେଷ୍ଟ ଏତେ ଖରାପ ଯେ ଆପଣଙ୍କୁ ମାନେ ବିଶ୍ୱାସ କରିପାରିବେନି। ମାନେ ଟ୍ରେନର ଚାହା ମୁଁ ଏମିତି ଜାଣିନଥିଲି ଏମିତି ଲାଗିବ ବୋଲି। ମାନେ କହିବାକୁ ଗଲେ ଟୋଟାଲି ଟେଷ୍ଟ ହିଁ ନାହିଁ, ଖାଲି ଗରମ ପାଣିରେ କଫି ମିଶେଇ ଦେଇ ଦଉଛନ୍ତି। ତ ସାଙ୍ଗମାନେ ଟ୍ରେନ ଆସିକି ମୋର ଏବେ ବିଜୟୱାଡା ଜଙ୍କସନରେ ପହଞ୍ଚିଲା। ତାପରେ ଏବେ ମୁଁ ମିଲ୍ ବି ଅର୍ଡର କରିବି। ଆପଣ ମିଲ୍ ବି କହୁଥିଲେ ଆପଣଙ୍କୁ ଦେଖେଇବି କେମିତି କଣ ମିଲ୍ ର ଟେଷ୍ଟ ରହିଛି। ସାଙ୍ଗମାନେ ମୋର ଆସିଗଲା ଭାତ, ଡାଲି, ପାମ୍ପଡ଼, ଏପଟେ ଦହି, ଖଟା, ଏପଟେ ଗୋଟେ କଣ ତରକାରୀ ଭଳିଆ ଦେଇଛନ୍ତି। ଟ୍ରେନ ର ଖାଇବା ଏତେ ବି ଟେଷ୍ଟ କାହିଁ ଲାଗିଲାନି। ତ ସାଙ୍ଗମାନେ ଯଦି ଆଜିର ଭିଡିଓଟି ଆପଣ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ସାଉଣ୍ଡ ପାଇଁ ଟିକେ ମତେ କ୍ଷମା କରିଦେବେ।